ଆପଣ କେବେ ଭାବିଛନ୍ତି କି ଏହି ଦୁନିଆରେ କେହି ଆପଣଙ୍କୁ ସବୁଠୁ ବେଶୀ ଭଲ ପାଉଛି? ସେ ନୁହେଁ ଆପଣଙ୍କ ଦୋସ୍ତ କିମ୍ବା ସେ ନୁହେଁ ଆପଣଙ୍କ ପ୍ରେମିକା, ସେ ହେଉଛନ୍ତି ଆପଣଙ୍କ ମା। ଥରେ ଭାବ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୋଇପାରେ କି ଆପଣଙ୍କ ଆଖିରେ ଲୁହ ଝରିଯିବ। ଆଇ ହୋପ୍ କି। ଦେଖ, ଆମେ ଯେତେବେଳେ ଏହି ଦୁନିଆକୁ ଆସିଲୁ, ସବୁଠୁ ପ୍ରଥମେ ଯିଏ ଆମକୁ ଧରିଲା ସେ ହେଉଛି ମା। ସେ ଆମକୁ କଥା କହିବା ଶିଖେଇଲା, ଚାଲିବା ଶିଖେଇଲା, ଭଲ ଓ ଖରାପ ବୁଝାଇଲା। ଆମେ ରାତିରେ ବାହାରେ ବୁଲୁଥିଲେ, କିନ୍ତୁ ମା ସେ ଜଗୁଥିଲା। ସେ ନିଜର ସୁଖ ଭୁଲି ଆମ ପାଇଁ ଜିଉଁଥିଲା। ମା କେବେ ନିଜ ପାଇଁ ଚିନ୍ତା କରେନି। ସେ ନିଜର ଇଚ୍ଛା ଦମନ କରି ଆମ ପାଇଁ ସବୁ କିଛି କରିଦେଇଥାଏ। ଆମେ ଭଲ ଖାଇବା ପାଇଁ ସେ ନିଜେ କମ୍ ଖାଏ। ଆମେ ଭଲ ପଢ଼ିବା ପାଇଁ ସେ ନିଜର ସ୍ୱପ୍ନ ଛାଡ଼ିଦିଏ। ଏମିତି ଭଲ ପାଇବା ଆଉ କେଉଁଠି ମିଳିବ? କାହିଁ ମୋତେ ଲାଗୁନି। କିନ୍ତୁ ଯେତେବେଳେ ଆମେ ବଡ଼ ହେଉ, ଆମେ ମାଆକୁ ଭୁଲିଯାଉ। ତାଙ୍କର କଥାରେ ରାଗ କରି ତାଙ୍କୁ ଅଣଦେଖା ଆମେ କରୁ। ମୋବାଇଲ ଘଣ୍ଟା ଘଣ୍ଟା ରହି କିନ୍ତୁ ମା ସହ କଥା ହେବା ପାଇଁ ସମୟ ନାହିଁ। ଏଇଟା ଆମର ସବୁଠୁ ବଡ଼ ଭୁଲ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି। ଗୋଟେ ପୁଅ ଥିଲା, ସେ ନିଜକୁ ବହୁତ ବ୍ୟସ୍ତ ହୋଇଗଲା। ସେ ମାଆଙ୍କୁ ସମୟ ଦେଉନଥିଲା। ଗୋଟେ ଦିନ କ'ଣ ହେଲା, ମା ଫୋନ୍ କଲେ, କିନ୍ତୁ ସେ କହିଲା ମୁଁ ବ୍ୟସ୍ତ ଅଛି। କିଛି ଦିନ ପରେ ଏ ଖବର ଆସିଲା କି ତାଙ୍କ ମା ଏ ଦୁନିଆରେ ଆଉ ନାହାନ୍ତି। ସେ ଦୌଡ଼ିଗଲା, କିନ୍ତୁ ସେତେବେଳେ ବହୁତ ଡେରି ହେଇଯାଇଥିଲା। ସେ କେବଳ ଏହି କଥା କହିପାରିଲା କି ମା ଆଉ ଥରେ ଡାକନ୍ତୁ, କିନ୍ତୁ ସେ କେବେ ଡାକିବେ ନାହିଁ। ସେଇ ଦିନ ସେ ବୁଝିଲା ଜୀବନରେ ସବୁଠୁ ମୂଲ୍ୟବାନ କ'ଣ? ସେଇ ହେଉଛି ମାଆର ଭଲ ପାଇବା। ଟଙ୍କା ଫେରି ଆସିପାରେ, ସମୟ ମଧ୍ୟ ଫେରି ଆସିପାରେ, କିନ୍ତୁ ମା କେବେ ଫେରି ଆସେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ମା ଆପଣଙ୍କ ସହିତ ଅଛନ୍ତି ନା, ତାକୁ ଭଲ ପାଆନ୍ତୁ, ତାକୁ ସମ୍ମାନ ଦିଅନ୍ତୁ, ତାଙ୍କ ସହ ସମୟ କାଟନ୍ତୁ। କାରଣ ମା ହେଉଛନ୍ତି ଭଗବାନ ଜୀବନ୍ତ ରୂପ। ସେଇଟା ଯଦି ଆପଣମାନେ ମାଆକୁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖ, ମୁଁ ଗୋଟେ କଥା ହିଁ କହିବି, ମାଆର ଭଲ ପାଇବା ନା ଜୀବନର ସବୁଠୁ ସତ୍ୟ ପ୍ରେମ। ଏହି ଭିଡ଼ିଓଟି ଆପଣମାନଙ୍କୁ ହୁଏତ ମନକୁ ଛୁଇଁଯିବ। ଟିକେ ଭାବିକି ଦେଖନ୍ତୁ, ମା ପରି କିଏ ହବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ରହୁଛି।